ହ୍ୟାଲୋ ହାଇ ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶା ପାଇଁ ଏକ ଦୁଃଖଦ ଖବର, ଓଲିଉଡ଼ର ହାସ୍ୟ ଅଭିନେତା ସଲିଲ ମିତ୍ର ଆଉ ନାହାନ୍ତି, ଆମକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ଏଇ ନେଇ ଓଲିଉଡ଼ ପୁରା ସ୍ତବ୍ଧ। ଏତେ ବଡ଼ କଳାକାର, ଏତେ ବଡ଼ ସୁନାମଧନ୍ୟ ଅଭିନେତାକୁ ଓଲିଉଡ଼ ଆଜି ହରାଇଛି। ତାଙ୍କୁ ଦେଖିବା ପାଇଁ ଓଡ଼ିଶାର କୋଣ ଅଣୁକୋଣରୁ ତାଙ୍କ ଫ୍ୟାନ୍ସ ଏକାଠି ହୋଇଥିଲେ, ତାଙ୍କୁ ଫୁଲ ଦେଇଥିଲେ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଆଉ କହିଥିଲେ ମିସ୍ ୟୁ ସଲିଲ ଦାଦା ବୋଲି କହିଥିଲେ, କାହିଁକିନା ତାଙ୍କ ସହ ସେ ଅଭିନୟ କରିଥିଲେ ଏବଂ ସେଇ ମୁହୂର୍ତ୍ତକୁ ସେ କଟାଇଥିଲେ। ତେବେ ଆଜି ତାଙ୍କର ମର ଶରୀରକୁ କଟକ ଆଣିଥିଲେ ଏବଂ କଟକ ପରିକ୍ରମା କରାଇଥିଲେ। ତେବେ ଆସନ୍ତୁ ଦେଖିବେ ସମ୍ପୂର୍ଣ୍ଣ ଭିଡ଼ିଓକୁ। ବହୁତ କଷ୍ଟ ଲାଗୁଛି, କାରଣ ଆମେମାନେ ଏକା ସାଙ୍ଗରେ ଗୋଟେ ସିନେମା ଏବେ କରୁଥିଲୁ ଯେଉଁଟାକି ଗୋଲମାଲ ଲଭ, ସେଇଥିରେ ସିଏ ହେଉଛି ଆମ ସହିତ ଥିଲେ, ରାତି 9 ବେଳୁ ଘରକୁ ଗଲେ ଏବଂ ତା ପରଦିନ ଆମେମାନେ ଅପେକ୍ଷା କରିଛୁ ସେ ସୁଟିଂକୁ ଆସିବେ ବୋଲି, କିନ୍ତୁ ହଠାତ୍ କିନା ଶୁଣିଲୁ ତାଙ୍କର ଆକ୍ସିଡ଼େଣ୍ଟ ହୋଇଯାଇଛି। ତେଣୁ ଏତେ ବଡ଼ ଆକ୍ସିଡ଼େଣ୍ଟ ବୋଲି ଆମେ ଆଶା କରିନଥିଲୁ ଏବଂ ଫଟୋ ଦେଖିଲା ପରେ ଆକ୍ସିଡ଼େଣ୍ଟଟା ବହୁତ ବଡ଼ ଲାଗିଲା। ଏବଂ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ହିସାବରେ ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ ଫଳରେ ଆମେମାନେ ବହୁତ ପରିଶ୍ରମ କରିଥିଲୁ ତାଙ୍କୁ ଲାଗିବା ପାଇଁ, ତାଙ୍କୁ ବଞ୍ଚାଇବା ପାଇଁ। 26 ହେଲାଣି ସେ ନିଜ ସହିତ ବି ସଂଘର୍ଷ କରୁଥିଲେ, ଆଜି ସିଏ ହାରିଯାଇଛନ୍ତି, ଆମେ ବି ହାରିଯାଇଛୁ, ଆମେ ତାକୁ ବଞ୍ଚାଇ ପାରିଲୁନି, ସେଇ ଗୋଟେ କଷ୍ଟ ରହିଗଲା। ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି, ଯେ ଯେତେ ଯାହା କଲେ ବି ଭଗବାନ ଗୋଟେ କଥା ଭାବିଥାନ୍ତି, ସିଏ ତାଙ୍କର କରନ୍ତି, ଆମର ଚେଷ୍ଟାରେ ରହିଗଲା କିନ୍ତୁ ତାଙ୍କୁ ଆମେ ବଞ୍ଚାଇ ପାରିଲୁ। ଗୋଟେ ପରେ ଗୋଟେ ଦୁଃଖ ଆସୁଛି ଆମ ଇଣ୍ଡଷ୍ଟ୍ରିକୁ। ଆଣ୍ଡ ସାଲିଲ, ସେ ମୋର ବହୁତ ପ୍ରିୟ, ଆମେ ଏକାଠି ମଞ୍ଚରେ ଅଭିନୟ କରିଛୁ, ଧାରାବାହିକରେ ଅଭିନୟ କରିଛୁ, ମୋର ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛି ଏବଂ ଏକାଠି ଆମେ ଅଭିନୟ କରିଛୁ। ରିସେଣ୍ଟଲି ବି ଯେତେଗୁଡ଼ା ମାଲ ମହୁ ଜୀବନ ମାଟିଠାରୁ ଆରମ୍ଭ କରି ବହୁତ ଚଳଚ୍ଚିତ୍ର ଏକାଠି ଆମେ ଅଭିନୟ କରିଛୁ। ବୋଧେ ଇଣ୍ଡଷ୍ଟ୍ରିର ସବୁଠାରୁ ଗୋଟେ ଡିସିପ୍ଲିନ୍ ଶୃଙ୍ଖଳିତ କଳାକାର ତ କୁହାଯାଏ, ତା ମନ ଭିତରେ କିଛି ଅଭିମାନ ନଥାଏ, ଅଫସୋସ୍ ନଥାଏ, ଅଭିଯୋଗ ନଥାଏ, ଯାହା ଖାଇବାକୁ ଦେଲେ ଖାଏ, ଯାହା ରେମୁନେସନ୍ ଦେଲେ ନିଏ, ଯେମିତି ଭାବରେ ତାକୁ ବସେଇ ରଖିଥିଲେ ବସିଥାଏ, ଏତେ ଧୈର୍ଯ୍ୟ ତା ଭିତରେ ଥିଲା। ଆମେ ସମସ୍ତେ ଚେଷ୍ଟା କରିଥିଲୁ, ଆମେ ଅଲ୍ ଦି ଆର୍ଟିଷ୍ଟ ଫ୍ରାଟର୍ନିଟି ତା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲୁ, କିନ୍ତୁ ଯାହା ବିଦ୍ରୋହ ବିଧାନ ତାକୁ ତ ଆମେ କେହି ଏଡ଼େଇ ପାରିବୁନି, ସେ ଚାଲିଗଲା। ଆଣ୍ଡ ବହୁତ ଦୁଃଖ ଦେଲା, ତେଣୁ ତାଙ୍କର ସ୍ତ୍ରୀ, ତା ଭାଇମାନେ, ତା'ର ଝିଅ, ସେମାନଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏଭଳି ସମୟକୁ ଇଏ କରନ୍ତୁ, କିନ୍ତୁ ସବୁଦିନ ପାଇଁ ସେ ଆମ ମନ ଭିତରେ, ଆମ ହୃଦୟ ଭିତରେ ସବୁଦିନ ପାଇଁ ସେ ରହିବ। ଆଣ୍ଡ ତାକୁ ସମସ୍ତେ ଭଲ ପାଆନ୍ତି, କାହିଁକି ଏଇଟା ଅଲରେଡ଼ି ଦ ମିଡ଼ିଆ ଦେଖୁଛି, ମିଡ଼ିଆ ଜାଣୁଛି ଯେ କେତେ ଦୂର ସଲିଲ ଭଲ ଥିଲା, ତାକୁ ଲୋକମାନେ କେତେ ଭଲ ପାଉଥିଲେ, ଇଣ୍ଡଷ୍ଟ୍ରି ପ୍ରଯୋଜକ, ନିର୍ଦ୍ଦେଶକ, ସହ କଳାକାରମାନେ, ଟେକ୍ନିସିଆନ୍ମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଣ୍ଡ ଏନିୱେ ତା'ର ବିଦାୟ, ତା'ର ଚାଲିଯିବାଟା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କୁ ଗୋଟେ ବଡ଼ ଧକ୍କା ଦେଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଦୁଃଖିତ। ଈଶ୍ୱର ତା'ର ଆତ୍ମାର ସଦ୍ଗତି କରନ୍ତୁ, ତା ପରିବାରବର୍ଗକୁ ସେତିକି ଧୈର୍ଯ୍ୟ ଓ ସାହସ ଶକ୍ତି ଦିଅନ୍ତୁ। ଧନ୍ୟବାଦ।